ହ୍ୟାଲୋ, ହାଏ, ନମସ୍କାର। ଆଜି ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ଏବେ ସାଙ୍ଗେ ସାଙ୍ଗେ ଖବର ପହଞ୍ଚିକି ଡକ୍ଟର ମନମୋହନ ସିଂ ଆଉ ଆମ ଗହଣରେ ନାହାନ୍ତି, ଯିଏ ଭାରତର ଜଣେ 10 ବର୍ଷ ଧରି ଜଣେ ପ୍ରଧାନମନ୍ତ୍ରୀ ଥିଲେ। ସେ ବର୍ତ୍ତମାନ ଆମ ଗହଣରୁ ଚାଲିଛନ୍ତି। ଦୀର୍ଘ ଦିନ ଧରି ତାଙ୍କ ଶରୀର ଅସୁସ୍ଥ ଥିଲା, କିନ୍ତୁ ବର୍ତ୍ତମାନ ପାଇଁ ସେ ଆର ପାରିକି ଚାଲି ଯାଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ବର୍ତ୍ତମାନ ପାଇଁ କ'ଣ ଆଉ କହିବି? ପ୍ରଧାନମନ୍ତ୍ରୀ ଭାବେ ମନମୋହନ ସିଂ ଏଭଳି ଏକ ବ୍ୟକ୍ତି ଥିଲେ, ଯିଏକି ଜଣେ ଦେଶ ଗୋଟେ ବିରାଟ ବଡ଼ ଅର୍ଥନୀତିକୁ, ଅର୍ଥନୀତିଜ୍ଞକୁ ହରାଇଲେ, କାହିଁକିନା ସେ ଅର୍ଥନୀତିରେ ପାରଙ୍ଗମ ଥିଲେ। 2004 2014 ପର୍ଯ୍ୟନ୍ତ ସେ ଯେଉଁଭଳି ଇଣ୍ଡିଆକୁ ଡେଭଲପମେଣ୍ଟ କରିଛନ୍ତି, ସେ କଥା କହିଲେ ନ ସରେ। ବହୁତ କିଛି ଇଣ୍ଡିଆ ପାଇଁ କରିଛନ୍ତି ଆଉ ପ୍ରଧାନମନ୍ତ୍ରୀ ଭାବରେ ବହୁତ କିଛି କରିବାର ଇଚ୍ଛା ବି ଥିଲା, କିନ୍ତୁ କରିପାରିନାହାନ୍ତି। ଯେତିକି କରିଛନ୍ତି, ଆମ ପାଇଁ ଯଥେଷ୍ଟ। ଦେଶ ଜଣେ ଅର୍ଥନୈତିକ ସହିତ ବିଖ୍ୟାତ ରାଜନୀତିକୁ ମଧ୍ୟ ହରାଇଲା। ରାଜନୀତିରେ ସେ ଏମିତି ଭାବରେ ଗୋଟି ଚଳାଉଥିଲେ ଯେ କି ସମସ୍ତ ବିରୋଧୀଙ୍କ ରଣନୀତି ମଧ୍ୟ ତାଙ୍କ ଆଗରେ ଫେଲ୍ ମାରି ଯାଉଥିଲା। ବର୍ତ୍ତମାନ ସେ ଆମ ଗହଣରେ ନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ତାଙ୍କ ଆତ୍ମା ସଦ୍ଗତି ହଉ ଏବଂ ତାଙ୍କ ପରିବାରକୁ ଭଗବାନ ଏଭଳି ଏକ ବିପଦ ସମୟରେ ସହାୟ ହୁଅନ୍ତୁ। ସମସ୍ତେ ଆଜି ଭାରତୀୟମାନଙ୍କ ଆଖିରୁ ଦୁଇ ଟୋପା ଲୁହ ନିଶ୍ଚିତ ଭାବେ ଗଡ଼ିଯାଉଛି, କାହିଁକିନା ମନମୋହନ ସିଂ ସେଇଭଳି ଜଣେ ବ୍ୟକ୍ତି ଥିଲେ, ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଧାନମନ୍ତ୍ରୀ ଦୁଇଥର ହେଲା ପରେ ମଧ୍ୟ ସେ ଏମିତି କିଛି କାମ କରିଛନ୍ତି ଭାରତ ପାଇଁ, ଆମ ହିନ୍ଦୁସ୍ତାନ ପାଇଁ। ଆଜି ସାରା ଭାରତଙ୍କ ଆଖିରେ ଦୁଇ ଟୋପା ଲୁହ ନିଶ୍ଚିତ ଭାବେ ଝରୁଛି। କାହିଁକି ନା ସେ ସେଇଭଳି ଲୋକ ଥିଲେ। କ'ଣ ଆଉ କହିବି? କହିବା କିଛି କଥା ନାହିଁ। ଏତିକି ଖାଲି ଭଗବାନ ପ୍ରାର୍ଥନା, ତାଙ୍କ ଆତ୍ମା ସଦ୍ଗତି ହଉ। ଜୟ ଜଗନ୍ନାଥ।